ଏ କୋଶ୍ଚିନ୍ ଦେଖିପାରୁ ଦେଖ 32 ଦେଇଛି, ଏଠି ଡିଫରେନ୍ସ କେତେ 4 ଅଛି, ଏଠି କେତେ ଅଛି, ଅଛି ଆମର 5 ଅଛି। ବଟ୍ ତାପରେ ଦେଖିବ ଏଇଠି ଅଛି କେତେ ଅଛି, 20 ଅଛି। ବଟ୍ ଏଇଠି ତୁମେ ଦେଖିବ ଏଇଠି କେତେ 25 ଅଛି, ଏଇଠି କେତେ ଅଛି 36 ଅଛି, 36 ପରେ ଏଇଠି କେତେ ଅଛି ଆମେ ଦେଖିବ 49 ଅଛି। ଠିକ୍ ଅଛି, ଜାଣିପାରୁଛ କ'ଣ ଅଛି, ସ୍କୋୟାର ଅଛି, ସ୍କୋୟାର ଦେଖିପାରୁଛ ଏଇଠି, ଏଇଟା ଗୋଟେ ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର, ଏଇଟା କ'ଣ 2ର ସ୍କୋୟାର, ହେଲେ କ'ଣ ରହିଥାଏ ଏଇଠି, ଏଇଠି କ'ଣ ରହିଥାଏ 3ର ସ୍କୋୟାର। ତ 36 ପ୍ଲସ୍ 3ର ସ୍କୋୟାର କ'ଣ ବୋଲେ କ'ଣ ଆସୁଛି ଏଇଠି 45 ଆଉଛି, ହେଲା ଆନ୍ସର୍ କ'ଣ 45 ଆଉଛି, 45 ହେଉଛି ଆର ଆନ୍ସର୍, ହେଲା। ବଟ୍ ଆନ୍ସର୍ ତ କ'ଣ ଦେଇଛି 41 ଦେଇଛି, ତ ଆନ୍ସର୍ କ'ଣ 45, କିଛି ନାହିଁ, ସ୍କୋୟାର ସ୍କୋୟାର କରିବୁ ହେଲା, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏମିତି କରିକରି ଚାଲିଛି ହେଲା। ଯେଉଁ 45ର ଆମେ ସ୍କୋୟାର କ'ଣ 4ର ସ୍କୋୟାର କରିବା ହେଲେ କ'ଣ 16 ହେଲା, ତ 16 ଆସିଲେ 45 16 କ'ଣ ହେଉଛି ଆମର 45 16 କ'ଣ ହେଉଛି 61 ହେଉଛି ହେଲା। ସେଥିପାଇଁ ଆନ୍ସର୍ କ'ଣ ହେବ, ଏଇଟା ଆମର 41 ହିଁ ହେବ ରଙ୍ଗ ଆନ୍ସର୍। ଠିକ୍ ଅଛି, ଓକେ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ଟା ଦେଇଛି, ଏଇଟା 349 ଦେଇଛି, ଦେଖ 349 ଦେଇଛି ହେଲା, 349 ଦେଉଛି ହେଲା, ହେଲେ ଏଇଠି ତୁମେ ଦେଖିପାରୁଥିବ ଏଇଟା କେତେ ଗୁଣ ଆର, ଏଇଟା 2.5, 2 କେମିତି ଦେଖ, 9×18 ହେଲା 0.5 ଯାଉଛି, 0.5 କେତେ, 0.5 କେତେ ହେବ, 9 ଅଧା 4.5 ବୋଲେ କେତେ 25 ହେଲା। ତାପରେ ଏଇଠି ଦେଖିପାରୁଥିବ ଏଇଟା 3 ଗୁଣ ଅଛି, କେମିତି 22×36, 66.5 କେତେ 3 ଧନ ହେଲା କ'ଣ 1.5 5 ଆସୁଛି। ତ ଏଠି ଆମେ ଜାଣିପାରିଲେ ଯେ ତା ବୋଲେ କ'ଣ 2.5ରୁ କାହିଁକି 3 ଆସିଛି, ଦ୍ୟାଟ୍ ମିନ୍ସ ଦେଖିପାରୁଥିବ କ'ଣ 0.5 ଲାଖେ ଏକ୍ସଟ୍ରା ହିଁ ମଲ୍ଟିପ୍ଲାଏ ହେଉଛି। ତ 2.5ରେ 0.5 ମାଇନସ୍ କରି କେତେ 2 ହେଉଛି ହେଲା, 2 ହେଉଛି, ଓକେ। ତ ଏଇଠି ଆମର 2 ହେଉଛି ହେଲେ ଏଇଠି ଆମର ଯେଉଁ 2 ହେଲା, 2 ଏଇଠି କେତେ ହେବା କଥା ଏଇଠି, ଠିକ୍ ଅଛି, 2 ହେଲା, 2 ହେଲା ବେଲେ ଏବେ କ'ଣ ଅଲରେଡ଼ି ତ 9ର 9ଟା ଠିକ୍ ଅଛି, ଆମର 9ଟା ଠିକ୍ ଅଛି, ହେଲେ 9ର ଅଧା ଏ କ'ଣ ଏ ଆଗ ସଂଖ୍ୟାରେ ଏଇଟା 2 ଗୁଣ, ତ ଏଇଟା କ'ଣ 9କୁ ଡିଭାଇଡ଼ କଲେ 2 ଗଲେ ହେଇଯିବ, ସେଇଟା 2 ଗଲେ କେତେ ଆସୁଛି, 9ର ଅଧା 4.5 ଆସୁଛି ହେଲା, 4.5 ଆସୁଛି। 2ର ଆଗଟା କେତେ ହେବ, 1.5 ହେବ, 1.5, 3କୁ 1.5 କଲେ କେତେ 35 45, 4.5, ତ ଆମର ଠିକ୍ ହେଇଗଲା ଆନ୍ସର୍ ହେଲା କ'ଣ 4। ଏଇଟା କିଛି କରିନି, ଫାର୍ଷ୍ଟ 1.5 ମଲ୍ଟିପ୍ଲାଏ କରୁଛି, ଦେନ୍ 2କୁ ମଲ୍ଟିପ୍ଲାଏ କରୁଛି, ଦେନ୍ 2.5 ହେଲା, ଏମିତି ହିଁ ଚାଲିଛି, 0.5 ଏକ୍ସଟ୍ରା ହେଇକି ମଲ୍ଟିପ୍ଲାଏ ହେଇ ଚାଲିଛି ହେଲା। ତ ଆନ୍ସର୍ ଏଇଟା କ'ଣ 4 ଜାଗାରେ 4.5 ହେବ। ହୋପ୍ ୟୁ ଅଣ୍ଡରଷ୍ଟାଣ୍ଡ ଦ କୋଶ୍ଚିନ୍।